ତାଙ୍କୁ ସେ ବିଶ୍ୱାସ କରିବେ। ଏମାନେ କାହା ଉପରେ ବିଶ୍ୱାସ ନଥିବ ତାଙ୍କର ଯେ ଏମାନଙ୍କ ଜରିଆରେ ମାନେ ମୁଁ ଭରସା କରିନାହାନ୍ତି ସେ। It's question ଯେ ତାଙ୍କର ନେତା ଯେ ନବୀନ ପଟ୍ଟନାୟକ, ଏକମାତ୍ର ନେତା ବିଜେଡିର, ତାଙ୍କର ଯାହା ଉପରେ ଟ୍ରଷ୍ଟ ସେ ଦେଖିଲେ। ମୁଁ ତ ଆପଣ ମାଧ୍ୟମରେ ଅନୁରୋଧ ବି କରିଛି। ମୁଁ ଆଶା ବି କରୁଥିଲି ଯେ ମାନେ କିଛି ଲିଡର ମାନେ ମଧ୍ୟ କହିଛନ୍ତି ନବୀନ ବାବୁଙ୍କୁ ଯେ ସିନିୟର ଲିଡର ମାନଙ୍କୁ ଡାକିକିରି ମଧ୍ୟ ଚର୍ଚ୍ଚା କରାଯାଉ। ଦଳକୁ ମଜବୁତ କରିବାର ଅଛି। ଆମ ପାଇଁ ଚ୍ୟାଲେଞ୍ଜ ଅଛି ପଞ୍ଚାୟତ ଇଲେକ୍ସନ। ବିଜେପି ବୋଥ ସେଣ୍ଟରରେ ଆଣ୍ଡ ଷ୍ଟେଟରେ they are in all respect powerful। ଲୋକଙ୍କ ପାଖରେ ବିଜେପି ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିପାରିବା କଥା ଥିଲା ଜେନେରାଲ, ସେ ଦିଗରେ ଟିକେ ସେ ତାଙ୍କ ନିଜେ ସେମାନେ ସ୍ୱୀକାର କରୁଛନ୍ତି, ତାଙ୍କ ମାନେ କ୍ୟାଡର ମାନେ ମଧ୍ୟ, ଯେ ଆମର ଟିକେ ରହିଯାଉଛି, ଆମେ ଟିକେ ଲୋକଙ୍କ ପାଖରେ ଟିକେ ତଳେ ଅଛୁ ବୋଲି। ତ ତାକୁ ନେଇକରି ମଧ୍ୟ ସେମାନେ ସିରିୟସଲି ଚର୍ଚ୍ଚା ସେ ବିଷୟରେ ବି ଚାଲିଛି। ନା ସାର୍, ଚର୍ଚ୍ଚା ହେଉଛି ଯେ ଏତେ ମହିଳା ଥିଲେ ଦଳରେ, ପ୍ରମିଳା ମଲ୍ଲିକ ଭଳି ବରିଷ୍ଠ ନେତା ବି ଥିଲେ, ସୁବ୍ରତା କାହିଁକି ତାଙ୍କୁ ଆଣିକି ନବୀନ ବାବୁଙ୍କୁ ଏମିତି ପ୍ରେଜେଣ୍ଟ କରିବାକୁ ପଡ଼ିଲା? ସେଟା ତ ନବୀନ ବାବୁଙ୍କ ଟ୍ରଷ୍ଟର କଥା ନା, କାହାକୁ ସେ ବିଶ୍ୱାସ କରିବେ। ଏମାନେ କାହା ଉପରେ ବିଶ୍ୱାସ ନଥିବ ତାଙ୍କର ଯେ ଏମାନଙ୍କ ଜରିଆରେ ମାନେ ମୁଁ ଭରସା କରିନାହାନ୍ତି ସେ। It's question ଯେ ତାଙ୍କର ନେତା ଯେ ନବୀନ ପଟ୍ଟନାୟକ, ଏକମାତ୍ର ନେତା ବିଜେଡିର, ତାଙ୍କର ଯାହା ଉପରେ ଟ୍ରଷ୍ଟ ସେ ଦେଖିଲେ 2 ବର୍ଷ ଭିତରେ ଯେ ଏମାନଙ୍କ ଭିତରୁ କେହି ବିଶ୍ୱାସ। ହଁ, ନାଇଁ, ଏମାନଙ୍କ ଭିତରୁ କେହି ମାନେ ତାଙ୍କ ପାଇଁ ସୁବିଧା ହେବେ ନାହିଁ। ସେ ତାଙ୍କକୁ ଏବଂ ସାହାଯ୍ୟ କରିବା ପାଇଁ ହେଲେ ଏମାନଙ୍କ ଭିତରୁ କେହି ସେଭଳିଆ ତାଙ୍କ ନଜରରେ ନଥିଲା। ସେଥିପାଇଁ ବୋଧେ ସେ, କିନ୍ତୁ ଦେ ଆର୍ କମ୍ପିଟେଣ୍ଟ ବୋଲି ପ୍ରମାଣିତ କରିଛନ୍ତି। ପ୍ରମିଳା ମଲ୍ଲିକ ବାରମ୍ବାର ଜିତିକିରି ଆସୁଛନ୍ତି। ସେ ତ ବାରମ୍ବାର ଜିତିକିରି ଆସୁଛନ୍ତି ନା। ଅନେକ ମହିଳାମାନେ ବି ଦଳରେ ବହୁତ ଦିନରୁ କାମ କରୁଛନ୍ତି।